ସଦାବେଳେ ନୂଆ ବର୍ଷ ବି ଆସୁଛି, ନୂଆ ଖବର ସବୁ ପାଇବେ। ତେଣୁ ବିଚଳିତ ହେବାର କିଛି ନାହିଁ। ଦଳର କାର୍ଯ୍ୟକାରିଣୀ ସଭା ଥିଲା, ତେଣୁ ଜଣେ ସଦସ୍ୟ ଭାବରେ ମୋର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆସିଥିଲି। ଆଉ ଦେଖିଲି, ଅତି ଶୃଙ୍ଖଳାର ସହିତ ସମାହିତ ହେଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ, ମୁଁ କହିଛି ଆଗରୁ, ନବୀନ ପଟ୍ଟନାୟକ ଥିବା ଯାଏଁ ଏଠି ଅନ୍ୟ କେଉଁ ଦଳ ଭୋଟ ପାଇପାରିବ ନାହିଁ। ତାର କାରଣ ହେଉଛି, ସେ ଯେଉଁଟା ସବୁ କରିଛନ୍ତି, ଏ ତ ଖୁବ୍ ଜୋରରେ କରୁଛନ୍ତି। ସେଇଟା ଗୋଟେ ପ୍ରମାଣ ଦେଉଛି ଆଜିର ସଭା। ଆଜି ସଭାରେ ସେଇ କଥାଟି କହିଲେ, ଘୋଷଣା କଲେ, ଏହା ଆମେ କରିଛୁ। ପ୍ରକୃତ ଏହା କରିଦେଇଛନ୍ତି। ତେଣୁ ସେ ଏଭଳି ଭାବରେ କରିଛନ୍ତି, ତାଙ୍କୁ ବେଶୀ ସାହାଯ୍ୟ କରିଛନ୍ତି ପାଣ୍ଡିଆନ ଆଉ କ'ଣ। ତେଣୁ ଏଇ ପିରିୟଡ଼ରେ ଏତେ କାମ ହେଇଛି, ସେଥିପାଇଁ ସେଇ କଥା ଆଜି ସାର୍ ଆପଣମାନଙ୍କୁ ଏଇ ବାର୍ତ୍ତା ଦେଲେ। ପାଣ୍ଡିଆନ କ'ଣ କହିଲେ କି? ସେ ଯୋଉ ଭାଷଣ ଦେଲେ, କ'ଣ କହିଲେ? ଆମେ ସମର୍ଥନ କରୁ, ସମସ୍ତେ ସମର୍ଥନ କରୁ। ଆମ ଦଳ, ଯେତେବେଳେ ଆମେ ଦଳରେ ଅଛୁ, ଆମେ ତ ସମର୍ଥନ କରିବାକୁ ବାଧ୍ୟ। ନିର୍ବାଚନ ଲଢ଼ିବା ନେଇକି କିଛି କହିଲେ କି? ଆମେ କରିବୁନି କେମିତି? ଆମ ଦଳ ଯାହା କରିଛି ଏତେ ଦିନ ଧରି, ଦଳ ପଛରେ ରହିଛି। ମୁଁ ବିଜୁ ଜନତା କାମ କରିଛି, ନବୀନ ଜନତା କାମ କରିଛି, ଏବେ ବି ଅଛି। ଦଳର ଶକ୍ତି ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ଦାୟିତ୍ୱ ଦେଇଛନ୍ତି। କାର୍ଯ୍ୟକାରିଣୀ କମିଟିରେ କିଛି ପ୍ରସ୍ତାବ ଗୃହୀତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏବଂ ସବୁ ଚାହିଁ ବଡ଼ କଥା ହେଉଛି ଦ ଏକ୍ଜାମ୍ପଲାରୀ ଅଫ୍ କାର୍ତ୍ତିକେୟନ ପାଣ୍ଡିଆନ, ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। ଆଜି ତାଙ୍କର ଭାଷଣ ସମସ୍ତଙ୍କୁ ବିମୋହିତ କରିଥିଲା ଯେ ହାଉ ହେଜ୍ ଡେଡିକେଟେଡ୍, ଯେ ବିଜୁ ବାବୁଙ୍କର ନୀତି ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଦକ୍ଷତାରେ ପ୍ରେରଣାରେ ସିଏ ଆଜି ବିଜୁ ଜନତା ଦଳରେ ସାମିଲ ହେଇ ଓଡ଼ିଶାର ପ୍ରଗତି କରିବା ପାଇଁ ଆଜି ଯେଉଁ କମିଟମେଣ୍ଟ କରିଛନ୍ତି ଏବଂ ଯାହା ତାଙ୍କର ବକ୍ତବ୍ୟ ରଖୁଥିଲେ, ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଆଜି ଦିନରେ ତାଙ୍କର ଅଭିଭାଷଣ ଗୋଟେ ନିହାତି ଭାବରେ ଯେ memorable speech of Karthikeyan Pandian. He was speaking from the core of heart and his love and affection to our legendary leader Biju Babu and respect to our Chief Minister Naveen Patnaik.